ବଞ୍ଚିଥିଲେ ମେଡିକାଲ ଯାଙ୍କେ କହିଲେ ମୁଁ ଯାଇ ପହଞ୍ଚିଲି ବାପା ଏମିତି କାହିଁ ହେଲା, ଆମେ ଦୁଇ ଜଣ ଆଇଥିଲୁ ଏମିତି ସବୁ ଘେରିକି ଲାଇଟ ମାନେ ଲାଇଟ ଲିଭିଯିବ ଗାଡି ଲାଇଟ ସେ ଦେଖିକିରି ସେ ଚାଲିଗଲେ ଆମେ ଆପଣଙ୍କୁ ସମସ୍ତ ଅଭିଯୁକ୍ତଙ୍କୁ ବାନ୍ଧ, ମୋ ବାପାଙ୍କୁ ହତ୍ୟା କରିଥିବା ଲୋକଙ୍କୁ ଫାଶୀ ମିଳୁ, ଏମିତି କହି ଆଜି ନିଜ ମନର କ୍ଷୋଭକୁ ବିଜେପି ରାଜ୍ୟ ପ୍ରଭାରୀ ଡି ପୁରେନ୍ଦ୍ରଶ୍ୱରୀଙ୍କ ନିକଟରେ ପ୍ରକାଶ କରିଛନ୍ତି କୁଳମଣି ବରାଳ ଓ ଦିବ୍ୟସିଂହ ବରାଳଙ୍କ ପରିବାର ଲୋକେ। ବହୁ ଚର୍ଚ୍ଚିତ ମହଙ୍ଗା ଡବଲ ମର୍ଡର ଘଟଣାରେ ଆଜି ମୃତକଙ୍କ ପରିବାରକୁ ଭେଟିଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ଡି ପୁରେନ୍ଦ୍ରଶ୍ୱରୀ। ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ପରେ ରାଜ୍ୟ ସରକାରଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ପୁରେନ୍ଦ୍ରଶ୍ୱରୀ କହିଛନ୍ତି ମହଙ୍ଗାରେ ଚାଲିଥିବା ଆବାସ ଦୁର୍ନୀତିକୁ ଲୋକଲୋଚନକୁ ଅଣାଯାଇଥିବାରୁ ଆମର ନେତା କୁଳମଣି ବାବୁ ଓ ଦିବ୍ୟସିଂହ ବାବୁଙ୍କୁ ହତ୍ୟା କରାଯାଇଛି। ଏହି ଘଟଣାରେ ସିଧାସଳଖ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ଥିବାର ଅଭିଯୋଗ ଆସୁଛି। ଏତଲା କପିରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ରହିଛି, ଏହା ସତ୍ତ୍ୱେ ମନ୍ତ୍ରୀଙ୍କୁ କାହିଁକି ଗିରଫ କରାଯାଇ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ପୁରେନ୍ଦ୍ରଶ୍ୱରୀ। ସେପଟେ ପୁରେନ୍ଦ୍ରଶ୍ୱରୀଙ୍କ ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି। ବିଜେଡି ସରକାର ଜିରୋ ଟଲେରାନ୍ସ ଉପରେ ଗୁରୁତ୍ୱ ଦେଉଥିବା କଥା କହିଛନ୍ତି ସାଂସଦ ସସ୍ମିତ ପାତ୍ର। ହମ୍ ପୁଛନା ଚାହତେ ହୈଁ ୟହାଁ କେ ସରକାର କୋ କି ଜବ ଦିବ୍ୟ ସିଂ ବରାଳ ଜୀ ଅପନେ ବୟାନ ମେ ଲୋଗୋଁ କା ନାମ ଲିଆ और यहाँ के जो मंत्री हैं प्रताप जेना जी उनका भी नाम लिए तो उनको क्यों अरेस्ट नहीं कर रहे। यहाँ FIR में प्रताप जेना का नाम है और जो केस दर्ज हुआ है उनमें उसमें भी प्रताप जेना का नाम है, तो क्यों छोड़ दिए उनको। भारतीय जनता पार्टी रो वरिष्ठ नेत्री श्रीमती पुरेन्देश्वरी जी आज जो प्रेस मीट रे कहिसंती एथुरु अवगत होउची ଯେ ବୋଧେ ସେ ଅବଗତ ନୁହନ୍ତି ଯେ ଗତ ସମୟରେ 48 ଘଣ୍ଟା ମଧ୍ୟରେ ମହଙ୍ଗା କେସ୍ରେ ସମସ୍ତ ଅଭିଯୁକ୍ତଙ୍କୁ ଆରେଷ୍ଟ କରାଯାଇଛି। ସେପଟେ ମହଙ୍ଗା ଡବଲ ମର୍ଡର ଘଟଣାକୁ ପୋଲିସ ଚାପୁଛି ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ପୂର୍ବତନ ଡିଜି ତଥା ବିଜେପି ନେତା ପ୍ରକାଶ ମିଶ୍ର। ପ୍ରକାଶ ମିଶ୍ର ଅଭିଯୋଗ କରିଛନ୍ତି ମୃତ ପୂର୍ବରୁ ଦିବ୍ୟସିଂହ ବାବୁ ଦେଇଥିବା ବୟାନକୁ ପୋଲିସ ତଦନ୍ତ ପରିସରଭୁକ୍ତ କରିବା ପରିବର୍ତ୍ତେ ଏହାକୁ ବାଟବଣା କରାଯାଉଛି। କେବଳ ସେତିକି ନୁହେଁ, ଉପକୂଳ ଜିଲ୍ଲାରେ ସମସ୍ତ ଥାନାଗୁଡ଼ିକରେ ଯେଉଁମାନେ ପୋଷ୍ଟିଂ ପାଉଛନ୍ତି ସେ ଶାସକ ଦଳର ଅନୁଗତ ନହେଲେ ହେଉନାହିଁ। ସେପଟେ ମହଙ୍ଗା ଡବଲ ମର୍ଡର ଘଟଣାକୁ ନେଇ ପ୍ରଶ୍ନ ପଚାରିଲେ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ନିକଟରେ କିନ୍ତୁ ଉତ୍ତର ନାହିଁ। ଦିବ୍ୟସିଂହ ବାବୁ କିଛି ସମୟ ଜୀବିତ ଥିଲେ ଏବଂ ହସ୍ପିଟାଲ ତାଙ୍କୁ ନିଆଯାଇଥିଲା ଏବଂ ସିଏ ଆଜି ଆମେ ଯାହା ଜାଣିଲୁ ତାଙ୍କର ଆତ୍ମୀୟମାନଙ୍କଠୁ ସିଏ ଅନେକ କିଛି ନାଁ କହିଛନ୍ତି ଯେ ଏମାନେ ସମ୍ପୃକ୍ତ ଥିଲେ। ତେଣୁ ତାଙ୍କର ଯେଉଁ ବୟାନଟି ତାର ତାତ୍ପର୍ଯ୍ୟ ବହୁତ ବେଶୀ ଏବଂ ତାକୁ ଡାଇଂ ଡିକ୍ଲାରେସନ ବୋଲି ଧରିବା କଥା ଏବଂ ତା ଅନୁସାରେ କାର୍ଯ୍ୟକ୍ରମ କରିବା କଥା ଇନଭେଷ୍ଟିଗେଟିଂ ଅଫିସରଙ୍କର, କିନ୍ତୁ ତାହା ଏପର୍ଯ୍ୟନ୍ତ କରାଯାଇ ନାହିଁ। ତେଣୁକରି ଏଇ ସମସ୍ତଙ୍କ ମନରେ ଏହା ଏକ ଉଦ୍ବେଗର ବିଷୟ ଏବଂ ଆପଣ ଜାଣିଛନ୍ତି ଏଇଠି ଯେଉଁ ପୁଲିସର ବାତାବରଣ ପୁଲିସର ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନେ ସମସ୍ତେ ଗୋଟିଏ ଜଣଙ୍କର ଅନୁଗତ। ଆପଣ ଜାଣନ୍ତି ବଡ଼ ଦୁଃଖର କଥା, ମୁଁ ଏଇଟା ସବୁବେଳେ କହିଆସୁଛି, ବିଶେଷ କରି ଆମର ଏଇ ଯେଉଁ କୋଷ୍ଟାଲ ଅଞ୍ଚଳରେ ଯେଉଁ ଥାନାମାନଙ୍କରେ ଲୋକମାନଙ୍କର ପୋଷ୍ଟିଂ ହେଉଛି ସେମାନେ ସମସ୍ତେ ସେଇ ରୁଲିଂ ପାର୍ଟିର ଲୋକଙ୍କର ଅନୁଗତ ନହେଲେ ତାଙ୍କର ପୋଷ୍ଟିଂ କରାଯାଉ ନାହିଁ। ମହଙ୍ଗା ଡବଲ ମର୍ଡର ଘଟଣାରେ ବିବାଦକୁ ଆସିଛନ୍ତି ମନ୍ତ୍ରୀ ପ୍ରତାପ ଜେନା ଓ ତାଙ୍କର ରାଇଟ ହ୍ୟାଣ୍ଡ ଭିକାରୀ ସ୍ୱାଇଁ। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଦାବି କରିଛି ବିଜେପି। ଏଣେ ସମସ୍ତ ଥାନାରେ ଏତଲା ଏସ୍ପି ଅଫିସ ଘେରାଉ ପରେ ଆସନ୍ତାକାଲି ଡିଜି ଅଫିସ ଘେରାଉ କରିବ ବିଜେପି। ମାଙ୍ଗାରୁ ଇମ୍ରାନ ଖାନ, ରୋଶନ ରଥଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି ଓ ସନ୍ତୋଷ ସେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।